ବିଜେଡ଼ିର ବିଜୟ ବାନା ଶୁଭିଲା ଶଙ୍ଖନାଦ ବିଜୟ ଉତ୍ସବରେ ଫୁଟିଲା ଗୁଳି ପଞ୍ଚାୟତ ପରେ ପୌର ନିର୍ବାଚନରେ ବିଜେଡ଼ିର ବାଜିମାତ ମ୍ୟୁନିସିପାଲିଟି ଏନ୍ଏସି ଓ ମହାନଗର ନିଗମରେ ଶଙ୍ଖ ଫୁଙ୍କି ପୁଣି ନିଜ ଦବଦବା ଜାହିର କରିଛି ବିଜେଡ଼ି ପ୍ରଥମ ଥର ମେୟର ପାଇଁ ସିଧା ନିର୍ବାଚନରେ ତିନି ମହାନଗର ନିଗମରେ ବିଜୟ ପରେ ବିଜେଡ଼ିର ବିଜୟ ଉତ୍ସବ ନଜର ପକାନ୍ତୁ 108 ଫଳାଫଳ ଉପରେ 76 ସ୍ଥାନରେ ବିଜେଡ଼ି ଶଙ୍ଖନାଦ କରିଥିବା ବେଳେ 16 ସ୍ଥାନରେ ଫୁଟିଛି ପଦ୍ମ 7 ସ୍ଥାନରେ ହାତ ଇଜ୍ଜତ ରଖିଛି ସ୍ୱାଧୀନ ପ୍ରାର୍ଥୀ 9 ସ୍ଥାନରେ ବିଜୟ ବାନା ଉଡ଼ାଇଛନ୍ତି ତାଲଚେର ମ୍ୟୁନିସିପାଲିଟିରେ ବିଜେଡ଼ିର ପବିତ୍ର ଭୂତିଆ ବିଜୟୀ ହୋଇଥିବା ବେଳେ ସୋନପୁର ମ୍ୟୁନିସିପାଲିଟିରେ ତାମସୀ ତାମସ୍ମିତା ନାୟକ ଦେବଗଡ଼ ମ୍ୟୁନିସିପାଲିଟିରେ ବିଜେଡ଼ି ପ୍ରାର୍ଥୀ ଶାନ୍ତି ମଞ୍ଜରୀ ଓ ବ୍ୟାସନଗର ମ୍ୟୁନିସିପାଲିଟିରେ ବିଜେଡ଼ିର ସଙ୍ଗୀତା ପିଙ୍ଗୁଆ ବିଜୟୀ ହୋଇଛନ୍ତି ପିପିଲି ଏନ୍ଏସିରେ ବିଜେଡ଼ି ଅଧ୍ୟକ୍ଷ ପ୍ରାର୍ଥୀ ଶେଖ ବାବୁ ବିଜୟୀ ହୋଇଥିବା ବେଳେ 14 ପୌର ପରିଷଦକୁ ଅକ୍ତିଆର କରିଛି ବିଜେଡ଼ି ନୀଳଗିରି ଏନ୍ଏସିରେ ମଧ୍ୟ ଶୁଭିଛି ଶଙ୍ଖନାଦ ବିନିକା ଏନ୍ଏସିରେ ବିଜେଡ଼ିର ସୁବାସ ଭୋଇ ତରବା ଏନ୍ଏସିରେ ବିଜେଡ଼ିର ବନ୍ଦିତା ନାୟକ ପଦ୍ମପୁର ଏନ୍ଏସିରେ ବିଜେଡ଼ିର ସାବିତ୍ରୀ ବାଗ କରଞ୍ଜିଆ ଏନ୍ଏସିରେ ବିଜେଡ଼ିର ପପି ପୃଷ୍ଟି ବିଜୟୀ ହୋଇଛନ୍ତି ସୋରଡ଼ା ଏନ୍ଏସିରେ ବିଜେଡ଼ିର ଶିବଶଙ୍କର ପଣ୍ଡା କାମାକ୍ଷାନଗର ଏନ୍ଏସିରେ ବିଜେଡ଼ିର ଧର୍ମାନନ୍ଦ ପୈଡ଼ା ଓ କେସିଙ୍ଗାରେ ବିଜେଡ଼ିର ନୃପରାଜ ଯାଦବ ବିଜୟୀ ହୋଇଛନ୍ତି ପାଟନାଗଡ଼ରେ ବିଜେଡ଼ିର ମାନସୀ ବିଶ୍ୱାଳ ବିଜୟୀ ହୋଇଥିବା ବେଳେ ଭୁବନ ଏନ୍ଏସିରେ ବିଜେଡ଼ିର ଶୁଭେନ୍ଦୁ ସାହୁ ଗୋପାଳପୁର ଏନ୍ଏସିରେ ବିଜେଡ଼ିର ଜେ ଜାନକୀରାମ ବିଜୟୀ ହୋଇଛନ୍ତି ବାଣପୁର ଏନ୍ଏସିରେ ବିଜେଡ଼ିର ମିଟୁ ନାୟକ ବିଜୟୀ ହୋଇଥିବା ବେଳେ ଗଞ୍ଜାମର ବେଲଗୁଣ୍ଠା ଏନ୍ଏସି ଓ ବଲାଙ୍ଗୀର ଜିଲ୍ଲା ତୁସରା ଏନ୍ଏସିରେ ବିଜେଡ଼ିର ଅଜୟ ଜୟସ୍ୱାଲ ବିଜୟୀ ହୋଇଛନ୍ତି ସେପଟେ କିନ୍ତୁ ପଶ୍ଚିମ ଓଡ଼ିଶାର ହେଭିୱେଟ୍ ମନ୍ତ୍ରୀ ନବ ଦାସ ସୁଶାନ୍ତ ସିଂ ଦିବ୍ୟଶଙ୍କର ମିଶ୍ରଙ୍କୁ ଝଟକା ଲାଗିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଓ ଧର୍ମଗଡ଼ ବିଜେପି କବ୍ଜା କରିଥିବା ବେଳେ ବରପାଲିରେ ସ୍ୱାଧୀନ ଅଧ୍ୟକ୍ଷ ପ୍ରାର୍ଥୀ ଦିନେଶ ଗହିର ବିଜୟୀ ହୋଇଛନ୍ତି ସେହିପରି ବେଲପାହାଡ଼ ପୌର ପରିଷଦକୁ କଂଗ୍ରେସ କବ୍ଜା କରିଛି ସେହିପରି ଢେଙ୍କାନାଳ ଓ ନବରଙ୍ଗପୁର ମ୍ୟୁନିସିପାଲିଟି ଆସନ ମଧ୍ୟ ହାତେଇ ନେଇଛି ବିଜେପି ଢେଙ୍କାନାଳରେ ବିଜେପିର ଜୟନ୍ତୀ ପାତ୍ର 4145 ଭୋଟରେ ବିଜୟୀ ହୋଇଥିବା ବେଳେ ନବରଙ୍ଗପୁର ମ୍ୟୁନିସିପାଲିଟିରେ ବିଜେପିର କୁନୁ ନାୟକ ବିଜୟୀ ହୋଇଛନ୍ତି ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ବିଜେପିର ସୂର୍ଯ୍ୟନାରାୟଣ ନାୟକ ବିଜୟୀ ହୋଇଛନ୍ତି ରେଡ଼ାଖୋଲରେ ବିଜେପି ପ୍ରାର୍ଥୀ ଶିବରାମ ସାହୁ ଜୁନାଗଡ଼ ଏନ୍ଏସିରେ ବିଜେପି ପ୍ରାର୍ଥୀ ମୁକେଶ ଅଗ୍ରୱାଲ ବିଜୟୀ ହୋଇଛନ୍ତି ବାଲିମେଳା ଏନ୍ଏସିରେ ବିଜୟୀ ହୋଇଛନ୍ତି ବିଜେପିର ପ୍ରଦୀପ ନାୟକ ସବୁଠୁ ପଛରେ ପଡ଼ିଯାଇଥିବା ହାତ 7 ଆସନ ହାତେଇଛି ଦିଗପଣ୍ଡି ଏନ୍ଏସିରେ କଂଗ୍ରେସର ପ୍ରଫୁଲ୍ଲ ପଣ୍ଡା ବିଜୟୀ ହୋଇଛନ୍ତି କୋରାପୁଟରେ କୋଟପାଡ଼ ଓ ଜୟପୁର କଂଗ୍ରେସ ଖାତାକୁ ଯାଇଥିବା ବେଳେ କଣ୍ଟାବାଞ୍ଜି ଏନ୍ଏସି ଖଡ଼ିଆଳ ଏନ୍ଏସି ସହ ଜଗତସିଂହପୁର ପୌରାଧ୍ୟକ୍ଷ ଆସନ ହାତେଇଛି କଂଗ୍ରେସ ପଞ୍ଚାୟତ ନିର୍ବାଚନରେ କ୍ଲିନ୍ ସୁଇପ୍ କରି ଜନମତକୁ ନିଜ ସପକ୍ଷରେ ନେଇଥିବା ବିଜେଡ଼ି ପୌର ନିର୍ବାଚନରେ ମଧ୍ୟ ବିଜୟ ଧାରା ବଜାୟ ରଖିଛି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍